ନମସ୍କାର, welcome back to my YouTube channel ନନ୍ହି ପରି ଦିବ୍ୟା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିବେ ଯେ ମୁଁ ଦିଦି ନମ୍ବର ୱାନ୍ର ଅଡ଼ିସନ୍ ଦେଇଥିଲି ଆଉ ସିଲେକ୍ଟ ହେଇଥିଲି। ତାପରେ ମୋର ସୁଟିଂ ଡେଟ୍ ବି ଥିଲା ଆଉ ସେଇଟା ଶୀତ ଦିନ ସରିବ ଆଉ ଖରାଦିନ ଆରମ୍ଭରେ ହେଇଥିଲା। ତ ଟିକେ ପ୍ରୋବ୍ଲେମ୍ ଥିଲା ଭିଡ଼ିଓ ପାଇଁ, ତ ମୁଁ ଲେଟ୍ରେ ମାନେ ପୋଷ୍ଟ କଲି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଏବେ ଯେଉଁ ମୁଁ ଭିଡ଼ିଓଟା କରୁଛି, ସେଇଟା ମୁଁ ରାତିରୁ ଉଠିକି କରୁଥିଲି, କାରଣ ସକାଳୁ ମୋତେ ଯିବାକୁ ଥିଲା କଟକକୁ। ସେଇଠି ହିଁ ମାନେ ସୁଟିଂ ଥିଲା ଦିଦି ନମ୍ବର ୱାନ୍ର। ତ ଏଇଟା ତ ମୋ ପାଇଁ ଗୋଟେ ସ୍ୱପ୍ନ ଭଳିଆ ଥିଲା। ତ ଚାଲନ୍ତୁ ଦେଖିବା, ମୁଁ କେମିତି କ'ଣ ସୁଟିଂ ମୋ ସହିତ ହେଇଥିଲା, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସକାଳର ପୂଜା ମୁଁ କରିଦେଉଛି। କରିସାରିକି ଏବେ ମୁଁ ବାହାରିବି। ବାହାରିକି ଗାଡ଼ି ଏବେ ଆସି ପହଞ୍ଚିଯିବ ଆଉ କିଛି ସମୟ ପରେ। ତ ପୂଜା ଅଲମୋଷ୍ଟ ମୋର ସରିଗଲାଣି। ତ ଆମେ ବ୍ରେକଫାଷ୍ଟଟା ବାହାରେ କରିବୁ ବୋଲି ଭାବିଛୁ, ଆଉ କାରଣ ସମୟ ହେବନି। ତ ବାହାରି ସାରିଲା ପରେ କଥା ହେଉଛି। ତ ଏବେ ଆମର ଠାକୁର ପୂଜା ସରିଯାଇଛି। ତାପରେ ଏବେ ଆମେ ରେଡ଼ି ହେଇକିନା ବାହାରିଗଲୁ ଗାଡ଼ି ନେଇକିନା। ଗାଡ଼ି ବହୁତ ଶୀଘ୍ର ଆସି ପହଞ୍ଚି ଯାଇଥିଲେ। ତାପରେ ଏବେ ଆମେ ରାସ୍ତାରେ ଯାଉଛୁ। ଏଇଠି ଦେଖନ୍ତୁ, ମୁଁ, ମୋ ଝିଅ, ଆଗରେ ମୋ ହଜବେଣ୍ଡ ବସିଛନ୍ତି। ଆଉ ତାପରେ ଏପଟେ ଦେଖନ୍ତୁ, ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ଏଇଠି ହେବ ଦିଦି ନମ୍ବର ୱାନ୍ର ସୁଟିଂଟା। ଏଇଟା ହେଉଛି କଟକର ଜଗତପୁରରେ ଅଛି ତାଙ୍କର ଏଇ ଯେଉଁ ସୁଟିଂ ସେଟ୍ଟା। ସୁଟିଂ ସେଟ୍ ଭିତରକୁ ପଶୁ ପଶୁ ଏଇଠି ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ, ନିଜର ନାଁ ଆଉ କେବେ ଦେଇଥିଲେ ଅଡ଼ିସନ୍ଟା। ତାପରେ ସେ ଆପଣଙ୍କୁ ଭିତରକୁ ଯିବାକୁ କହିବେ। ତାପରେ ଏଇଠି ନାଁ ଲେଖିଲୁ। ତାପରେ ଏଇଠି ଭିତରକୁ ବର୍ତ୍ତମାନ ଯିବୁ ଆମେ। ଏଇଟା ଦେଖନ୍ତୁ, ପୁରା ତାଙ୍କର ସେଟଅପ୍ଟା ପୁରା ବାହାର ପଟରୁ କେତେ ମାନେ ଅନ୍ଧାର ଦେଖାଯାଉଛି। ଏଇଭଳି ଲୋକେସନ୍ଟା ହେଇଛି ପୁରା। କେତେ ଜିନିଷ ସବୁ ରହିଛି, ମାନେ ଆପଣ ଭାବିବେ ବୋଧେ ଗୋଟେ କେଉଁ ଗୋଡାଉନ୍ ଭିତରକୁ ପଳେଇ ଆସିଲେ। ହଁ, ଗୋଡାଉନ୍ ଟାଇପ୍ର। ଆଉ ତାପରେ ବହୁତ ବାଟ ଯିବା ପରେ ତାଙ୍କର ଅଛି ଯାଇକିନା ତାଙ୍କର ସବୁ ରୁମ୍ ସବୁ ଅଛି। ଇଏ ହେଉଛନ୍ତି ଜଣେ ଭାଇନା, ଯିଏକି ଏଇ ଶାଢ଼ୀ ମୋର ସିଲେକ୍ଟ କଲେ। କହିଲେ ଏଇ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିବା ପାଇଁ। ତାପରେ ଏପଟେ ଶାଢ଼ୀ ପିନ୍ଧିଲୁ। ତାପରେ ସେ ମଧ୍ୟ କିଛି ଶାଢ଼ୀ ପିନ୍ଧିବାରେ ହେଲ୍ପ ମଧ୍ୟ କରିଥିଲେ। ତାଙ୍କର ଆଉ ଜଣେ ଅଛନ୍ତି। ତାପରେ ଏବେ ମୋର ମେକଅପ୍ ଏଇଠି ଆରମ୍ଭ ହେଉଛି, ଦେଖିନିଅନ୍ତୁ। ଇଏ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ। ଏଇଭଳି ତିନି ଜଣ ଅଛନ୍ତି। ତ ମୋର ଇଏ କରୁଥିଲେ, ଆଉ ଯେଉଁ ମୋ ସାଙ୍ଗରେ ଯେଉଁ ପାର୍ଟିସିପେଣ୍ଟ ଥିଲେ, ତାଙ୍କର ଅନ୍ୟମାନେ ସବୁ ମାନେ ମାନେ କରୁଥିଲେ, ମେକଅପ୍ କରୁଥିଲେ। ଆଉ ଜଣେ ଅଛନ୍ତି ହେୟାରକୁ ଡିଜାଇନ୍ କରିବେ। ତ ଇଏ ମୋର ଫେସ୍ ମେକଅପ୍ କରିସାରିଲା ପରେ ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ, ଏମିତି ହେଇଛି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଏଇଭଳି ପୁରା ମେକଅପ୍, ଆଉ ତାପରେ ଚୁଟିର ବି ସେ ବହୁତ ସୁନ୍ଦର ଡିଜାଇନ୍ କରିଥିଲେ। ତାଙ୍କୁ ମୁଁ କହିଥିଲି ଆକ୍ଚୁଆଲି ଏଇଭଳି କରିବା ପାଇଁ। ତ ଇଏ ହେଉଛନ୍ତି ତାଙ୍କର ପୁରା ମେନ୍ ଡାଇରେକ୍ଟର କହିଲେ ଚଳିବ। ସେ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିବେ, ଯାହା ବି ଆପଣ ସେଇଟା ହିଁ କହିବେ। ତ ଦେଖନ୍ତୁ, ଏମାନଙ୍କର ସରିଯାଇଛି ବର୍ତ୍ତମାନ। ଇଏ ଗୋଟେ ମ୍ୟାଡ଼ାମ୍, ତାଙ୍କର ସରିଯାଇଛି। ତ କେମିତି ରହିଲା ଏକ୍ସପିରିଏନ୍ସ? ବହୁତ ଭଲ ଥିଲା ଆଉ ବହୁତ ଭଲ ଲାଗିଲା। ମୋ ବ୍ଲଗ୍ଟା ଦେଖିବୁ, ମୁଁ ବ୍ଲଗ୍ରେ ଏଇଟା ଛାଡୁଛି। ନିହାତି, ନିହାତି। ହଉ, ଠିକ୍ ଅଛି। ସମସ୍ତେ ଲାଇକ୍ କରିବ ଆଉ ସେୟାର ବି କରିବ। Okay, thank you. ତ ଏବେ ମୁଁ ଆସି ପହଞ୍ଚିଯାଇଛି ଷ୍ଟେଜ୍ ପାଖରେ, ମାନେ ଦିଦି ନମ୍ବର ୱାନ୍ର ଏଇଟା ହେଉଛି ଷ୍ଟେଜ୍। ଏଇଠି ହିଁ ଆମର ସୁଟିଂ ହେବ। ଆଉ ବ୍ୟାକ୍ ଷ୍ଟେଜ୍ ଆପଣ ଦେଖୁଛନ୍ତି, ଯେଉଁଟା ସୁଟିଂ ସେଟ୍ ଅଛି, ସେଇଟା ହେଉଛି ଡିଆଇଡ଼ିର। ଆଉ ସେଇଟା ମଧ୍ୟ କାମ ଚାଲିଥିଲା, କାରଣ ଆମେ DID ଚାଲିଥିଲା ସେତେବେଳେ ତା ଦେହରେ। ଆଉ ଏଇଠି ଦେଖନ୍ତୁ, ସେ ଆମକୁ ଇନଷ୍ଟ୍ରକ୍ଟ କରିଛନ୍ତି। ସେ ଏମିତି କହିବ, ଏମିତି ଆସିବ, ଏମିତି ନାଚିବ, ଏଇଭଳି ପରଫର୍ମାନ୍ସ କରିବ। ଏବେ ଲିପି ଦିଦି ଆସି ପହଞ୍ଚି ଯାଇଛନ୍ତି। ତ ତାଙ୍କୁ ଦେଖିକି ମୁଁ ପୁରା ବ୍ଲାଙ୍କ ବ୍ଲାଙ୍କ ହେଇଗଲି। ଆଉ ମାନେ ସେ ଏତେ ସୁନ୍ଦର ଦେଖିବା ପାଇଁ ଯେ ମାନେ ମୁଁ କିଛି ଭୁଲି ହିଁ ଗଲି ସବୁ ଫାଷ୍ଟ, କାରଣ ମୁଁ ପଡ଼ିୟମ୍ ୱାନ୍ରେ ଥିଲି। ତ ମୋତେ ସେ ପଚାରିଲେ। ତାପରେ ମୁଁ ଏଇଠି ନେଇକି ଯାଇଥିଲି ଆମ ଭଦ୍ରକ ପ୍ରସିଦ୍ଧ ପାଳୁଅ ଲଡ଼ୁ। ତ ମୁଁ ନେଇ ତାଙ୍କୁ ଦେଲି, ସେ ଖାଇଲେ। ଆଉ ଖାଇସାରିଲା ପରେ ସେ ମଧ୍ୟ ମୋତେ ଖୁଆଇଥିଲେ। ଦେଖନ୍ତୁ, ଏବେ ମୋତେ ସେ ଖୁଆଇଲେ, ମୋତେ ବହୁତ ଭଲ ଲାଗିଲା। ତାପରେ ମୋତେ ସେ ଏମିତି ଆପ୍ରିସିଏଟ୍ ମଧ୍ୟ କଲେ, କହିଲେ thank you, ବଢ଼ିଆ ଲାଗିଲା। ତାପରେ ମୋ ଗାଲକୁ ଟିକେ ଚିପି ଦେଇଥିଲେ। ତାପରେ ଏପଟେ ମୋତେ କହିଲେ ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ ଦେବା ପାଇଁ। ମୁଁ ସମସ୍ତଙ୍କୁ ଏଠି ଦେଇଥିଲି, ସେମାନେ ମଧ୍ୟ ମୋତେ ଖୁଆଇଥିଲେ। ତାପରେ ପ୍ରୋଗ୍ରାମ୍ ସବୁ ଏମିତି ଚାଲିଥିଲା। ହଁ, ତାପରେ ଫାଷ୍ଟ ମୁଁ ହିଁ ଯେହେତୁ ଥିଲି, ତ ଏଇଠି ଗୋଟେ ହଁ, ବଲ୍ ଏଠି ଏମିତି କଣ ଗେମ୍ ଫିଙ୍ଗିକି ଖେଳୁଛି? ମାନେ କ୍ୟାଚ୍ କରିବ ଆଉ ଗୋଟେ ବକେଟ୍ରେ। ସେଇଥିରେ ମୁଁ ହେଉଛି ଫାଷ୍ଟ ଫାଷ୍ଟ ଜାଣିପାରୁନଥିଲି, କିନ୍ତୁ ଭଲ କରି ଖେଳିଥିଲି। ମୁଁ ତ ଭୁବନେଶ୍ୱରରୁ ସମସ୍ତେ କହିଥିଲେ ଭୁବନେଶ୍ୱର ବଢ଼ିଆ ଆସିଥିଲି। ଖେଳୁଛୁ ବୋଲି। ଫାଷ୍ଟ ନା, ତାପରେ ଟିକେ ନର୍ଭସ୍ ଥିଲି ଆଉ ସରିଯାଇଥିଲା। ଜାଣିନଥିଲି ଏମିତି କ'ଣ ହୁଏ ହଁ, ବୋଲି। ସେ ଆଉ ଗେଲି କହୁଥିଲା ଫାଇନାଲି କଣ ଦେଖିଲା ମେଟ୍ରିକ ଥିଲା ବେଳକୁ କଲରଟାକୁ। ମାନେ ବହୁତ ଧର ମାନେ ପକେଇଥିଲି ବାସ୍କେଟ୍ରେ ଆଉ ବହୁତ, କିନ୍ତୁ ତଳେ ପଡ଼ିଯାଇଥିଲା। ତାପରେ ଟାଇମ୍ ବି ସରିଯାଇଥିଲା। ତ ଫାଇନାଲି ମୁଁ ହେଉଛି 13ଟା ବଲ୍ ହେଉଛି କଲେକ୍ଟ କରିଥିଲି। ତାପରେ ଏବେ ମୋର ସରିଗଲା ପରେ ଅନ୍ୟମାନଙ୍କର ମଧ୍ୟ ଏଇଭଳି ବକେଟ୍ ଖେଳ ହେଇଥିଲା। ତାପରେ ସବୁ ଗେମ୍ ସରିଗଲା ପରେ ଏପଟେ ଆସିଥିଲେ ଅନ୍ତାକ୍ଷରୀ ପାଇଁ ସିପ୍ରା, ତାଙ୍କୁ ଡାକିଥିଲେ। ତାଙ୍କ ସାଙ୍ଗରେ ମିଶିକି କିଛି ଗୀତ ଗାଇଥିଲୁ, ନାଚିଥିଲୁ। ତାପରେ ସେ ତାଙ୍କର ଯେଉଁ ଅଛି, ଯେଉଁ ଆଉ ଗୋଟେ ଅନ୍ତାକ୍ଷରୀର ଗୋଟେ ଗୀତ ଗାଇବେ, ତମେ ମୁଖଡ଼ା ଧରିବ, ତମେ ଗୀତ ଗାଇବ। ତ ଫାଷ୍ଟ ମୁଁ ହିଁ ଆସିଥିଲି, ଗୋଟେ ଗୀତ ଗାଇ ଦେଇଥିଲି, ଗୋଟେ ହିନ୍ଦୀ ଗୀତ, मेरे ख्वाबों में जो आए। ସେ ସେଇଟା ଭୁଲ ଗାଇଥିଲେ ଆଉ ତାପରେ ମୁଁ ଜିତିଥିଲି। ତ ମୋତେ ପଚାରିଲେ କ'ଣ ନେବ? ତ ମୁଁ କହିଥିଲି ମୁଁ ଗୋଟେ ଜୁଏଲାରୀ ବକ୍ସ ନେବି। ତ ବର୍ତ୍ତମାନ ମୋତେ ଆଣିକି ସେ ଗୋଟେ ଜୁଏଲାରୀ ବକ୍ସ ଦେଇଛନ୍ତି। ମୁଁ ଭାବିଲି ତା ଭିତରେ ଜୁଏଲାରୀ ବହୁତ ସାରା ଥିବ, କିନ୍ତୁ ସେମିତି କିଛି ନୁହେଁ। ଏଇଟା ଫାଙ୍କା ହିଁ ଥିଲା, କିଛି ନଥିଲା। ତ ଏବେ ଆସି ମୁଁ ଘରେ ପହଞ୍ଚି ସାରିଛି। ଏବେ ହେଇଛି ରାତି 12ଟା ହେଇଗଲାଣି, ଦେଖନ୍ତୁ। ତ ମୁଁ ମୋର ପୁରା ମାନେ ମେକଅପ୍ ଫେକଅପ୍ ସବୁ କାଢ଼ି ଦେଇ ସାରିଛି। ସେ ଯେଉଁ ମେକଅପ୍ ଆପଣ ଦେଖିଥିବେ, ତ ସେ ମେକଅପ୍ କେମିତି ହେଇଥିଲା, ପୁରା ମାନେ ମୁହଁର ଅବସ୍ଥା ପୁରା ଯାଇଥିଲା, ପୁରା ଭୂତ ଭଳିଆ ହେଇଯାଇଥିଲି। ମୋ ଝିଅ କହୁଛି, ମାମା ପୁରା ଭୂତ। ଆଉ ବର୍ତ୍ତମାନ ମେକଅପ୍ ଫେକଅପ୍ ସବୁ କାଢ଼ି ଦେଇଛି, ସେ ଯେମିତି କହିଥିଲେ। ଆଉ ସେଠି ଯେଉଁ କ୍ଲିପ୍ ଫ୍ଲିପ୍ ଲଗେଇକି ମୋ ଚୁଟିଟା କରିଥିଲେ, ସେ କ୍ଲିପ୍ ସେଠି ସାଙ୍ଗେ ସାଙ୍ଗେ ମାଗିକି ନେଇଗଲେ। ସେ ଯେଉଁ ତାଙ୍କର ହେୟାର ଷ୍ଟାଇଲିଷ୍ଟ କହିଲେ, କ୍ଲିପ୍ ଗୁଡ଼ା ଦେଇଦିଅନ୍ତୁ। କ୍ଲିପ୍ ନେଇଗଲେ। ଆଜି ତ ଲିପି ଦିଦିଙ୍କୁ ପାଖରେ ଦେଖି ମୁଁ ସବୁକିଛି ଭୁଲି ଯାଇଥିଲି, କାରଣ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଆଉ ଯେଉଁଟାକି ସତ ହେଇଯାଇଛି ମୋ ପାଇଁ। ଆଉ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କଲି, ସେଇଥିପାଇଁ ବହୁତ ବହୁତ ସରି। ଆଉ ତଥାପି ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ସତରେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।